ଗ୍ରୀଷ୍ମକାଳ ଶେଷ ହେବାକୁ ଆସିଲାଣି, ହେଲେ ବୋରିଗୁମା ବ୍ଲକରେ ଲାଗି ରହିଛି ପାନୀୟ ଜଳର ଉତ୍କଟ ସମସ୍ୟା। ଏ ଦୃଶ୍ୟ ହେଉଛି ବୋରିଗୁମା ବ୍ଲକ କୁମୁଲି ପଞ୍ଚାୟତର ପରଜାପାତ୍ରପୁଟ ଗାଁର। ପରିବାର ସଂଖ୍ୟା କହିଲେ 200 ରୁ ଉର୍ଦ୍ଧ। ଏମାନଙ୍କ ମୁଖ୍ୟ ସମସ୍ୟା ହେଉଛି ଜଳ ସମସ୍ୟା। ଏହି ଗାଁରେ 2ଟି ନଳକୂପ ଅଛି, ହେଲେ ଗୋଟିଏ 2 ବର୍ଷ ହେଲା ଖରାପ ହୋଇପଡ଼ିଛି। ଅନ୍ୟଟିର ପାଇପ ମାଟି ତଳେ ଖୋସି ହୋଇଯାଇଛି। ବିଦ୍ୟାଳୟ ପରିସରରେ ଥିବା ନଳକୂପ ଉପରେ 200 ପରିବାର ନିର୍ଭରଶୀଳ। ମହିଳାମାନେ କାମଧନ୍ଦା ଛାଡ଼ି ପାଣି ପାଇଁ ଏହି ନଳକୂପରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଏ ସମ୍ପର୍କରେ ବିଡିଓ, ସରପଞ୍ଚ ଏବଂ ସମିତି ସଭ୍ୟ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ ବୋଲି ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମର ମହିଳାମାନେ। ଆମର ପାଣି ପାଇଁ ବହୁତ ଅସୁବିଧା, ପାଣି ପାଇଁ ଆସୁଛୁ ନାହିଁ କି ବୋରିଂରେ, ଆହୁରି ପୁରା ମାଡ଼ଗୋଳ ହେଇକିନା କେତେ ଇଏ ହେଇକିନା ଆମେ ପାଣି ନେଉଛୁ। ବର୍ତ୍ତମାନ ଆମେ ସ୍କୁଲରୁ ପାଣି ନେଉଛୁ, ସ୍କୁଲର ବାଉଣ୍ଡ୍ରି ହେଇଗଲେ ସେ ସ୍କୁଲକୁ ତାଲା ପକାଇଦେଲେ ଆମେ କୋଉଠାରୁ ପାଣି ପିଇବୁ, ବହୁତ ଅସୁବିଧା ହେଇଯିବୁ। ସେଟା ପାଇଁ ଆମକୁ ବୋରିଂ ଏବେ 2ଟା ବୋରିଂ ଚାହୁଁଛୁ ଆମେ। ସାହିରେ ତ ବୋରିଂ ନାହିଁ, ଗୋଟେ ଆକା ଥିଲା ସାହିରେ ବୋରିଂ, ଆର୍ ଗୋଟେ ଚର୍ଚ୍ଚରେ ଥିଲା, ସେ ଚର୍ଚ୍ଚରେ ବୋରିଂ ମିଶା ନସି ଯାଇ 3 ମାସ ହେଲା। ଏ ବିଷୟରେ ୱାର୍ଡ଼ ମେମ୍ବରକୁ ଜଣା ହେଇଛି, ସମିତି ମେମ୍ବରକୁ ଜଣା ହେଇଛି, ସରପଞ୍ଚକୁ ଜଣା ହେଇଛି, ବିଡ଼ିଓକୁ ମିଶା 2-3 ଥର ହେଲା ଭାଇମାନେ ଯାଇ କହିଲେ, ଆମେ ମଧ୍ୟ ଜଣାଇଲୁ, ଆଜି ଦେବୁ କାଲି ଦେବୁ ବୋରିଂ ଗାଡ଼ି ଆଇବୁ ଆଇବୁ ଆକା କହୁଛନ୍ତି, 3 ମାସ ହେଇଗଲା ବୋରିଂ ଗାଡ଼ି ଆସୁନାହିଁ କି ବୋରିଂ ବି ଦିଆ ହେଇନାହିଁ। ଗ୍ରାମ୍ୟ ପାନୀୟ ଯୋଗାଣ ବିଭାଗ ତରଫରୁ ଖରାଦିନ ଆରମ୍ଭରୁ ନଳକୂପ ମରାମତି କରି ଏହାର ପରିବେଶ ସଫା କରି ଉନ୍ନତମାନର ମାର୍ବଲ ପକାଇ ଚକାଚକ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ପାଣି ଟୋପାଏ ଆସୁନାହିଁ। ଏଠି ଜଣାପଡ଼ୁଛି ଯେ କିଭଳି ଭାବେ ସରକାରଙ୍କ ଟଙ୍କା ଆତ୍ମସାତ କରାଯାଉଛି। ଏଠି ସରକାରଙ୍କ ଯୋଜନା ଜନତାଙ୍କ ହିତ ପାଇଁ ନା ବିଭାଗୀୟ ଅଧିକାରୀ ଏବଂ ଠିକାଦାରର ଅର୍ଥ ବଢ଼ାଇବା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଆମ ଗାଁରେ ସମସ୍ୟା ବୋଲେ ଖାଲି ପାଣିର ପିଇବା ପାଣି ପାଇଁ ସମସ୍ୟା, କାହିଁକି ନା ନାଳ ନାହିଁ, ବନ୍ଧ ନାହିଁ, ନା ପିଇବା ପାଣି ନାହିଁ। ଏହା ଗୁଡ଼ିକ ସବୁ ପଞ୍ଚାୟତରେ ବାର ବାର ମିଟିଂରେ ଯାଉଛୁ, ବିଡ଼ିଓରେ ଯାଉଛୁ, ଆଉ ସରପଞ୍ଚରେ ଯାଉଛୁ, ତାପରେ ପିଓ ଯେଇ ପାଖେ ସମସ୍ତ ପାଖରୁ ବୁଲୁଛୁ, ମାତ୍ର କିଛି ଆମର ଆବଶ୍ୟକ କିଛି କଥା ତଳୁ ନାହିଁ। ଆମର ରାଜ୍ୟର 1 ନମ୍ବର ବ୍ଲକ ଭାବେ ପରିଚୟ ପାଇଥିବା ବୋରିଗୁମା ବ୍ଲକରେ ସରକାରଙ୍କ ଯୋଜନା କେଉଁଥିପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଓ ଏଥିପାଇଁ ଦାୟୀ କିଏ, ବିଭାଗୀୟ ଅଧିକାରୀ ନା ଜିଲ୍ଲା ପ୍ରଶାସନ ନା ଯୋଜନା କରୁଥିବା ସରକାର, ଏହା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ବୋରିଗୁମାରୁ କୁମୁଲି ପଞ୍ଚାୟତ ଅନ୍ତର୍ଗତ ପରଜାପାତ୍ରପୁର ଠାରେ ଦୀର୍ଘ ଦିନ ହେଲା ଗ୍ରାମବାସୀ ଜଳ ସମସ୍ୟା ସହ ସଂଘର୍ଷ କରିଆସୁଛନ୍ତି। ପ୍ରଶାସନିକ ଅଧିକାରୀକୁ ବାର ବାର ଗୁହାରି କଲେ ମଧ୍ୟ ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏମାନଙ୍କୁ ଏଭଳି ଭାବରେ ଜଳ ସମସ୍ୟାର ସଙ୍କଟରେ ଛାଡ଼ି ଦିଆଯିବ ନା ଏମାନଙ୍କର ଜଳ ସମସ୍ୟା ଦୂର କରାଯିବ, ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ ଅମ୍ରିତ ଖସଲା, ଅର୍ଗସ ନ୍ୟୁଜ୍।